ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନିକାନ୍ତ ସାହୁ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଆଜି ପୂର୍ବାହ୍ନରେ ସେ ପୁଇତଲା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଅଙ୍ଗନୱାଡ଼ି ସ୍କୁଲ ଗସ୍ତ କରି ଜନହିତକର ଯୋଜନାର ସମୀକ୍ଷା କରିଛନ୍ତି। ପୁଇତଲା ବ୍ଲକ ଅଧୀନ ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ ସମୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ ପ୍ରଭାସ କୁମାର ନାୟକ ଉପସ୍ଥିତ ଥିଲେ। ବୁବେଲ ଗ୍ରାମ ପଞ୍ଚାୟତ ବାହାଲପୁକା ଗ୍ରାମକୁ ଯାଇ ହିତାଧିକାରୀଙ୍କୁ ଚାଉଳ ଯୋଗାଣ ସମୟରେ ହେଉଛି ନା ନାହିଁ ନିଜେ ପଚାରି ତଦନ୍ତ କରିଥିଲେ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ମାନ ଯାଞ୍ଚ କରିବା ସହ ବିଭିନ୍ନ ଅଙ୍ଗନୱାଡ଼ି ମାନଙ୍କରେ ମା ଏବଂ ଛୁଆଙ୍କ ସୁବିଧା ଓ ସମସ୍ୟା ପଚାରି ବୁଝିଥିଲେ। ଏହା ସହ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯାଇ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ସେଠାରେ ଉପସ୍ଥିତ ରେଜିଷ୍ଟର ପିଲାଙ୍କ ଖାଦ୍ୟର ମାନ ପାରିପାର୍ଶ୍ୱିକ ସ୍ଥିତି ସମୀକ୍ଷା କରିଥିଲେ। ଅପରାହ୍ନରେ ବ୍ଲକ ଅଫିସରେ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ନେଇ ବ୍ଲକରେ ବ୍ଲକସ୍ତରୀୟ ସମୀକ୍ଷା କରିଥିଲେ। ବ୍ଲକ ଶିକ୍ଷା ବିଭାଗ ମଙ୍ଗଳ ଅଧିକାରୀ ସାମାଜିକ ମଙ୍ଗଳ ଅଧିକାରୀ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ଚାଲୁଥିବା ମଧ୍ୟାହ୍ନ ଭୋଜନ ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ବ୍ଲକ ଗ୍ରାମ ପଞ୍ଚାୟତ ହିତାଧିକାରୀଙ୍କ ରାସନ କାର୍ଡ ସମ୍ପର୍କରେ ଯେକୌଣସି ସମସ୍ୟାର ଆଶୁ ସମାଧାନ ନିମନ୍ତେ ଏକ ଟୋଲ ଫ୍ରି ନମ୍ବର ବ୍ୟବସ୍ଥା ଏବଂ ଏହି ପରିପ୍ରେକ୍ଷୀରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ସହିତ ସମନ୍ୱୟ ରକ୍ଷା ନିମନ୍ତେ ଓଡ଼ିଶା ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଗୁରୁତ୍ୱାରୋପ କରିଥିଲେ। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଖାଉଟି ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ବିଡ଼ିଓ ଅମରେନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା ପ୍ରମୁଖ ଉପସ୍ଥିତ ଥିଲେ।